ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ ଶକ୍ତି ସ୍ୱରୂପା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ପୋଏମ୍ ୱାର୍ଲଡ଼କୁ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ମୋର ଆଉ ଏକ କବିତା, ମାନ ନଥାଇ ମାନପତ୍ର। ମାନ ନଥାଇ ମାନପତ୍ରର କବିତା ଲେଖିଛି ବାସ୍ ସମସ୍ତଙ୍କ ପାଇଁ ନୁହେଁ, କିଛି ଲୋକଙ୍କ ପାଇଁ, ଯେଉଁମାନେ କି ମାନପତ୍ର ଲୋଭରେ ପାଗଳ ହେଇଯାଇଛନ୍ତି, ତାଙ୍କ ଆତ୍ମସମ୍ମାନ ହରାଇ ସାରିଲେଣି। କେବଳ ମାନପତ୍ର ଦରକାର ଅଛି, ତେଣିକି ସେ ଧାଡ଼ିରେ ମିଳୁ, ପଇସା ଦେଇକି ମିଳୁ, କେମିତି ବି ମିଳୁ, ଆମେ ଆଣିବୁ, ମାନପତ୍ର ଧରିବୁ। ମାନପତ୍ର ଏମିତି ଧାଡ଼ିରେ ଠିଆ ହେଇ ମାନପତ୍ର ଆଣିଲେ କେତେ ଆତ୍ମସମ୍ମାନ ହରାନ୍ତି ସେମାନେ ଜାଣିପାରନ୍ତିନି। ଯଦି ପ୍ରକୃତରେ ଆମ ପାଖରେ ଟ୍ୟାଲେଣ୍ଟ ଥିବ, ତେବେ ମାନପତ୍ର ଆମ ପଛରେ ଗୋଡ଼େଇବ, ଆମକୁ ମାନପତ୍ର ପଛରେ ଗୋଡ଼େଇବାର କିଛି ଆବଶ୍ୟକତା ରହିବନି। ମୋର କବିତା ମାନ ନଥାଇ ମାନପତ୍ର ଶେଷ ଯାଏ ନିଶ୍ଚୟ ଶୁଣିବେ, କିଛି ତ୍ରୁଟି ଥିଲେ କ୍ଷମା କରିବେ। ଆସନ୍ତୁ ଶୁଣିବା ମୋର କବିତା ମାନ ନଥାଇ ମାନପତ୍ର। ମାନ ନଥାଇ କି ପାଉଥାନ୍ତି ଏବେ ଶହ ଶହ ମାନପତର। ମାନି ଲୋକଟା ଯେ ଅପମାନ ପାଏ, ହେଉନାହିଁ ତାର ଖାତର। ଲାଞ୍ଚ ଦେଇ ଲକ୍ଷେ ମାନପତ୍ର ଧରି, ଲାଞ୍ଚ ଦେଇ ଲକ୍ଷେ ମାନପତ୍ର ଧରି ନିଜକୁ ବୋଲାନ୍ତି ଜ୍ଞାନୀ। ବୁଝନ୍ତି ନାହିଁ ସେ ମିଛ ମାନପତ୍ରେ ସମ୍ମାନ ହୁଏ ହାନି। ଧାଡ଼ିରେ ରହିକି ରାସନ ଭଳିଆ, ଧାଡ଼ିରେ ରହିକି ରାସନ ଭଳିଆ ଉପାଧିକୁ ମାଗୁଥାନ୍ତି। ମାଗି ଆଣିଥିବା ଉପାଧିକୁ ଯୋଡ଼ି ନାଁ ସବୁ ଲେଖୁଛନ୍ତି। ନାଁ ପୂର୍ବେ ଲେଖା ଉପାଧିର ଅର୍ଥ, ନାଁ ପୂର୍ବେ ଲେଖା ଉପାଧିର ଅର୍ଥ ନଥିବ ତାଙ୍କୁ ତ ଜଣା। ନିଜକୁ ବୋଲାନ୍ତି ପଦ୍ମଲୋଚନ, ଗୋଟା ଆଖି ତାଙ୍କ କଣା। ମାଗଣାରେ ଗୋଟେ ଜ୍ଞାନ ଦେଉଅଛି, ଭୁଲ ବୁଝିବେ ନାହିଁ। ମାନ ନଥାଇ କି ମାନପତ୍ର ଯେତେ ମୂଲ୍ୟହୀନ ସବୁ ଭାଇ। ମାନପତ୍ର ଲୋଭେ ସମ୍ମାନ ହରାଇ ହେଉଅଛ ବାଟବଣା। ଯୋଗ୍ୟତା ନଥାଇ ଉପାଧି ଧରିଲେ ହେବ କି ଜ୍ଞାନୀରେ ଗଣା? ମାନପତ୍ର ପଛେ ଦୌଡ଼ନି ବନ୍ଧୁ, ମାନପତ୍ର ପଛେ ଦୌଡ଼ନି ବନ୍ଧୁ, ଆତ୍ମସମ୍ମାନକୁ ଜଗ। ପ୍ରକୃତରେ ଯଦି ଜ୍ଞାନ ଥିବ ପାଶେ, ସମ୍ମାନ ନିଶ୍ଚୟ ପାଇବ, ସମ୍ମାନ ନିଶ୍ଚୟ ପାଇବ। ଧନ୍ୟବାଦ। କବିତାଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଗୋଟିଏ ଲେଖା ଲାଇକ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ କବିତାଟି କାହାକୁ ପର୍ଟିକୁଲାର ଇଙ୍ଗିତ କରି ଲେଖାଯାଇ ନାହିଁ ବା ସମାଜର ଦୁଃଖଦ ସତ୍ୟତାକୁ ମୁଁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ରହୁଛି, ପ୍ରଣାମ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆସନ୍ତା ରବିବାର ଆଉ ଏକ ନୂଆ କବିତା ସହ। ଧନ୍ୟବାଦ।